नमस्कार, मुई बल्लभराम ଆଉ ଏମଗିର ହାଲଚାଲରେ ଆମ ବଡ଼ଙ୍କୁ ସ୍ୱାଗତ है। ଆଉ ଦେଖିପାରୁଛନ୍ କେନ୍ତା ବୋଧରେ ବର୍ଷା ହଉଛେ ଆମର ଏମଗିର ଏରିଆରେ ପୁରା ଜୋର ଜବରଦସ୍ତ। ଆଉ ଟିକେ ଖରାରୁ ଟିକେ ମୁକ୍ତି ମିଳିଛେ ଆଉ ଟିକେ ଥଣ୍ଡା ମହସୁସ କରୁଛନ୍ ଲୋକମାନେ। ଦେଖୁଥିବେ ଆପଣମାନେ କେନ୍ତା ବର୍ଷା ହଉଛେ ପୁରା ଧୁମ ଧମାକା ଏକ ନମ୍ବର। ଏନ୍ତା ବର୍ଷାକେ ଏରିଆର ଲୋକ ସଭେ ଆସୁ ବୋଲିକରି ଚାହୁଁଥିଲେ, ଲେକିନ ଆସିଗଲା ପାଏନ୍। ଏଖାନ ଲୋକମାନେ ଟିକେ ସୁଖ ମହସୁସ କରୁଛନ୍। ଆଉ ଠିକ୍ ଅଛେ, ଗୁଡ୍ ବାଏ, ଟାଟା, ବାଏ ବାଏ। ଆଉ ଆମର ଭିଡ଼ିଓକେ ଲାଇକ୍ और शेयर करवार लगी नहीं भूलबे। बल्लभराम का रिपोर्ट, सुंदरगढ़ लाइव।